ଆଜିର ମିନି ଭ୍ଲଗ୍ଟି ମୁଁ ଆରମ୍ଭ କରୁଛି ମୋର ଫ୍ରେଶ୍ ଫ୍ରେଶ୍ ମୁଡ଼ରୁ। ଆଜି ଦିନଟି ଥିଲା ପବିତ୍ର ପଞ୍ଚୁକ, ତା ସହିତ 5 ସୋମବାରର ଶେଷ ସୋମବାର ଆଜି ଥିଲା, ମାନେ ହବିଷ। 4ଟା ରାତିରୁ ଗାଧେଇ ପଡ଼ିଥିଲି, ତାପରେ ମୁର୍ଜ ପକାଇ ଦେଇଥିଲି। ମୁର୍ଜ ପକାଇଲା ବେଳକୁ ସକାଳ ହେଇଯାଇଥିଲା। ଆଉ ହବିଷରେ ଠାକୁରଙ୍କ ପାଇଁ ପାଣି କଖାରୁ ଆଉ ମୁଗ ଯାଇ ଆଉ ଓଉରେ ହିଁ ଡାଲମା କରାଯାଇଥାଏ, ଠାକୁରଙ୍କୁ ଭୋଗ ଲଗାଯାଇଥାଏ ଆଉ ଶାଗ ଭଜା। ମୁଁ ପ୍ରଥମେ ମୁଗ ଭାଜି ଦେଇଥିଲି। ମୁଗ ଭାଜିଲା ପରେ ଥଣ୍ଡା ହେଇଯାଇଥିଲା, ତାକୁ ରଗଡ଼ି ଦେଇଥିଲି, ଡାଲମା ବସାଇ ଦେଇଥିଲି, ତାପରେ ଶାଗ ଭାଜି ଦେଇଥିଲି। ବୋଉ ମନ୍ଦିର ପଳେଇ ଯାଇଥିଲେ। ବୋଉ ମନ୍ଦିରରୁ ଆସିଲା ବେଳକୁ ମୋର ସବୁ କାମ ସରିଯାଇଥିଲା। ମୁଁ ପୂଜା ପାଇଁ ସବୁ କିଛି ସଜାଡ଼ି ଦେଇଥିଲି। ଠାକୁରଙ୍କୁ ପୂଜା କରି ଠାକୁରଙ୍କ ଆଶୀର୍ବାଦ ନେଇଥିଲୁ। ଆମ ଆଡ଼େ ତ ଏମିତି ପୂଜା କରାଯାଏ, ଆପଣଙ୍କ ଆଡ଼େ କେମିତି ପୂଜା କରାଯାଏ? ଆଉ ପୂଜା ସରିଲା ପରେ ପ୍ରସାଦ ତ ପାଇବୁ ନା। ଆଉ ସୋମବାରର ଏଇ ହବିଷ ଭାତ ଡାଲମା ନା ଏତେ ବଢ଼ିଆ ଲାଗେ, ଯେତେ ଭାତ ଡାଲମା